नमस्कार प्रतिकार परिसर को आपण मानक बहुत बहुत स्वागत। जीवन रे समाज रे आमे अनेक चरित्र मान को भेटे सब मनीष गोटे प्रकार थी आम के भाविबा जदि हाथ में पांचटा आंगुठी उभयंकर परस्पर भितरे समान भावना ना तबे मनीषर चरित्र मान समान है आप भावे गोटे जगह जन दान आ धर्म करूला बेले आउ गोटे जगार जड़े निश्चित भाव कंजूस भी थी ना गोटे भल कंजूस कथाटी आज आप शुणु ता भितर गोटे जीवन दर्शन भी अच्छी से कथा मुझे कह आपको शेष में जीवन दर्शन प्रथम कहानी टी शुणा हूँ जो बहुत बड़ बणिया थी बणिया कम कौन कहले बणिया कम है जे सुना बेपार कर सुना गहना तैयारी कर सुना रूपा आदि गहना गांठी तैयारी करवा तार हूँ कर्म तार हूँ धर्म तो बणिया मध्य उपयुक्त काम टी कला सी काम सी कै हठात भूक लगला कि कौन है घर को आसला संध्या ही आसुची पत्नी घरे अच्छा घरे पशिगला पत्नी भितर कौन काम व्यस्त अच्छा से आज्ञा बल व्यवस्था ना दीप सब जलुची दीप सब बहुत जोर देखिए जलुची बणिया बड पाटे चित्कार कर कहला मुते परिश्रम करी मो पैसा सब एमती तुम व्यय कर पत्नी कहला कौन है ना ये जो दीप जाल कौन आवश्यकता अच्छी एत घी एत तेल सारे कौन आवश्यकता अच्छी सीट पत्नी कौन कले ना निज कथा को रखिकी दीपर शिखा को कमेबाक लगे कमेबाक लगे बा दीपर शिखा को कमेदे एतिक बेले जड़े कि कहला अरे तुम दुकान एत जल्दी आसल दुकान ताला दे बणिया कहला अरे सत कथा तो मुझे घी अधिका सर जा पत्नी सागर झगड़ा करूँ सेआड़े दुकान में चोर पशी सारी थे तो कौन है ना उल्टा दौड़ाक लगला बणिया जनक दौड़ा दुकान को गला बेलू कि आज्ञा दुकान में दुटे जाक ताला जमी थी सेमती अच्छी बणिया पुणी घर को फेरला पत्नी को पुणी चढ़ेला कहला तुम दीपट एत जोर कहीं जलाऊ ना मुझ तो लिभ सारे आउ तो सेमती ना ये तो आस्ते आस्ते जलुच्छे बणिया कहला केमती शिखा को केमती कम कल ना गोटे सुंची नेली सुंचीर अग्रभागे दीपर शिखा को कमेली ना अच्छा से जो सुंचीटा नेल से सुंची तो तेल लगी तेल नष्ट ना ना से कम तेल नष्ट हे से जो सुंची तेल लगला आणली मो चुटी बोल देली बणिया कहला ठीक कथा से पत्नी कहला कहला तुम्हें कौ भल कामटा कल पत्नी कथा शुणी बणिया कौन कहला आज्ञा टी शुणु बणिया कहला कहला मु कौ छोटिया लोक कि ना मो मुंडे बुद्धि ना मुझे जो उल्टा दौड़ी गली मुझे चपल पिंधिक जाइली कि चपल दुटा काढ़ीदेली खाली पाते दौड़ी ना चपल सरी जीवन पति पत्नी कथा शुणी पाखे चाकर जनक हसिक ताली बाड़ूला और भावुला जे ये भी इनकम कै कि पत्नी ता हक रु प्राप्य पाएनि मुझे परिश्रम कै जो दस टा कोड़े टाँह पचीस टाँह पचास टाँह निए मो पत्नी को सुखर रखे मो परिवार को सुखर रखे ये जो बणिया ये जो तार स्त्री एम तो पिला छुआ किसी ना सारा जीवन खटवे शेषे संपत्ति या घर राजा नब ये हूँ श्रेष्ठ दानी कहार अर्थ आज्ञा जी सब वाले कहते आम खर्च करूँ आमर खर्च करवा आवश्यक ना ये पैसा को रखीद बंद करदे सिंदूक अबाना ट्रेजेरी अबा बैंक से तमाम जीवन खाली पैसा को दर्शन करती सीना किंतु तार सुखर आभास से पाती जी एमती तर्जमा करेंगे जीवन को तेल दुनिया सर्वश्रेष्ठ दानी हूँ किए ना जी कंजूस लोकटी होता है कारण सी शेष पर्यंत तार इनकम क्या छुईवाक दिएनि शेष छाड़ी दिए एवं मृत्यु मुखर जात्री हुए कहार कथा है से लोक मान देखिले भारी असहाय बोध हुए जो माने अन्न मुठे जोगाड़ करने तमाम दिन परिश्रम करती शेषे खाई समय पाती से लोक मान देखिले भारी दया लगे जो माने तमाम जीवन अर्थ इनकम करती अर्थ सर्वस्व हूँ कहती मो संसार मो अन्य इनकम करे किंतु शेष पर्यंत इनकम करथिबा अर्थर अधे भाग से खर्च कर पारे अतः जीवन बहुत छोट आज्ञा आज अच्छी काली कि ना आखि बंद करदे आउ कौन आप देखिपर बड़ सुंदर भाव में ओडिया शास्त्र कहे भाजिला डाल वृक्षे लगब भाजिला डाल वृक्षे लगब
ଝୁଣ୍ଟି ପଡ଼ିଲେ ପ୍ରାଣ ପାଇବୁ ନାହିଁ ରେ ପାଇବୁ ନାହିଁ। ଅତଃ ଜୀବନ୍ତ ଛୋଟ ଏଇଠି ଅଛି ଏଇଠି ନାହିଁ, ଏଇଠି ଆଲୁଅ ଏଇଠି ଅନ୍ଧାର ଆସିବ, ଅନ୍ଧାର ଆସିଲା ଆଉ କିଛି ନଥିବ। ଜୀବନକୁ ଅନ୍ଧାର ଆସିବା ପୂର୍ବରୁ ଯେତିକି ଆଲୁଅ ଆପଣଙ୍କ ପାଖରେ ଅଛି, ଆପଣଙ୍କ ସହିତ ଅଛି, ସେ ଆଲୁଅ ସବୁକୁ ଆପଣ ଆଲୋକିତମୟ କରନ୍ତୁ। ଜୀବନର ସୁଖକୁ ସବୁବେଳେ ସୁଖ ହିସାବରେ ନିଅନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକାର ପର୍ବ 3 ଅଗଷ୍ଟ 2022 ବୁଧବାର କର୍କଟ ଶ୍ରାବଣ 18 ଦିନ ଶୁକ୍ଲପକ୍ଷ ପଞ୍ଚମୀ। ଆଜି ହସ୍ତା କନ୍ୟା ହସ୍ତା ନକ୍ଷତ୍ର ଚନ୍ଦ୍ରମା ଅବସ୍ଥାନ କରିବେ କନ୍ୟା ରାଶିରେ। ସୂର୍ଯ୍ୟ ଉଦୟ 5:17, ସୂର୍ଯ୍ୟାସ୍ତ 6:21 ହେବେ। ଆଜି ଯୋଗିନୀଙ୍କର ଅବସ୍ଥାନ ଦକ୍ଷିଣ ଦିଗରେ ହେବେ। ଆମେ ଯଦି ଦେଖୁଛେ ତେବେ ବୃଷ ରାଶି ପାଇଁ ଘାତ ଚନ୍ଦ୍ର, କର୍କଟ ରାଶି ପାଇଁ ଘାତ ବାର ଏବଂ ବୃଷ ରାଶି ପାଇଁ ଘାତ ନକ୍ଷତ୍ର। ଆଜିର ଦିନରେ ରାହୁକାଳର ସମୟ 11:49 - 1:27, ଗୁଳିକା କାଳ 10:11 - 1:49, ଯମଗଣ୍ଡ 6:55 - 8:33। ତେବେ କଥା ହେଲା, ଆପଣ ଏହି ସମୟମାନଙ୍କର ତ ଉପଯୋଗ କରିବେନି। ଯଦି ଆପଣ ପଚାରିବେ ଶୁଭ ସମୟର କଥା, ତେବେ 8:40 - 10 ପର୍ଯ୍ୟନ୍ତ ସମୟକୁ ଆପଣ ଶୁଭ ସମୟ ହିସାବରେ ନେଇପାରିବେ। ପରବର୍ତ୍ତୀ କଥା ଯଦି ଆପଣ କହୁଛନ୍ତି, ତେବେ 1:30 - 3 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି ସେମାନଙ୍କ ରାଶି ରହିବ କନ୍ୟା ଏବଂ ନକ୍ଷତ୍ର ରହିବ ହସ୍ତା। ତେବେ ଏଇ ଥିଲା ତ ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି ଘଟିବ ଆଜିର ଦିନ। ମେଷ ରାଶି 9 ଅଫ୍ ପେଣ୍ଟାକ୍ଲିସ୍ ଆସ୍ ଅଫ୍ ସୋର୍ଟ୍ସ, ଶୁଭଙ୍କ 9 ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସର ବୃଦ୍ଧି ହେବ। ବେଶ ସୁଖଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପ୍ରତିଟି କାମ କରିବା ପାଇଁ ଆପଣଙ୍କୁ ଗୋଟେ ଇଣ୍ଡିପେଣ୍ଡେନ୍ସି ନିଶ୍ଚିତ ଭାବରେ ମିଳିବ। ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ଆଜିର ଦିନରେ ଆତ୍ମୀୟତା ସୁଖ ସମୃଦ୍ଧିର କଥା ସୌହାର୍ଦ୍ଦ୍ୟପୂର୍ଣ୍ଣର କଥା ଆଜିର ଦିନରେ ଦେଖାଦେଇପାରେ। କିଛି ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ। ଆମେ କହିପାରିବା ଗୋଟେ ଅବଜେକ୍ଟିଭ୍ ଡିସିସନ୍ ମେକିଂର କାପାସିଟି ଈଶ୍ୱରଙ୍କ କୃପାରୁ ଆଜି ଆପଣଙ୍କୁ ମିଳିବ। କିଛି ପଜଲ୍ସ ଲାଇଫ୍ର କିଛି ପଜଲ୍ସ ହେଇପାରେ, କିଛି ସମ୍ପର୍କର ରିଲେସନ୍ସିପ୍ର ପଜଲ୍ସ ହେଇପାରେ, ଆପଣ କ୍ଲିୟର୍ କରିପାରନ୍ତି। ତେବେ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଆଜି ଦିନର କର୍ମଜୀବନ ବେଶ୍ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ମାନସମ୍ମାନର ଅବସର ମିଳିବ, ସମ୍ପର୍କଟିଏ ଗଢ଼ି ଉଠିପାରେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି ଦ ହାଇଏଷ୍ଟ ଷ୍ଟ୍ରେଙ୍ଥ, ଶୁଭଙ୍କ 1 ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ଭିତରେ ପବିତ୍ରତା ଆଣିବ, ଆତ୍ମୀୟତା ଆଣିବ, ଈଶ୍ୱର ଦର୍ଶନ ଈଶ୍ୱର ସ୍ପର୍ଶନର ଲାଳସା ଜାଗ୍ରତ ହେବ, ମାନସିକ ଶାନ୍ତି ପାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷରଟିଏ ଶୁଣିବାକୁ ମିଳିବ। ତ ଆମେ କହିପାରିବା ଗୋଟେ ଭବିଷ୍ୟତ ଜୀବନର ସୁନ୍ଦର ପରିକଳ୍ପନା, ଆପଣଙ୍କ ଜୀବନ ସହିତ ବହୁତ ବାଟ ଆଗକୁ ଯାଉଥିଲା ବେଳେ ଗୋଟେ ଭଲ ଫିଲିଂ ଆପଣଙ୍କ ଭିତରେ ବସା ବାନ୍ଧିବ। ଆପଣଙ୍କ ଭିତରେ ଅନ୍କନ୍ଭେନ୍ସନାଲ୍ ସ୍ପିରିଚୁଆଲିଟି ଗୋଟେ ଗ୍ରୋଥ୍ ହେବ। ଅନ୍ୟମାନଙ୍କର ସିକ୍ରେସି ଜାଣିବାରେ ଆପଣ ସଫଳ ହେଉଥିଲା ବେଳେ ଆପଣଙ୍କ ଭିତରେ ଥିବା ସିକ୍ରେସିକୁ ଅନ୍ୟମାନେ ଜାଣିପାରିବେନି। ତେବେ ସବୁଠୁ ବଡ଼ କଥା ହେଲା ଷ୍ଟ୍ରେଙ୍ଥ କାର୍ଡ଼ ଏଇ କଥା କହନ୍ତି, ଗୋଟେ ଡିସିପ୍ଲିନ୍ ଲାଇଫ୍ ଭିତରେ ଆପଣ ବେଶ୍ ପାରଙ୍ଗମ ହେବେ ଜୀବନ ଜିଇଁବାକୁ, ଅନ୍ୟମାନଙ୍କ ସହିତ ଲଢ଼ିକି। ଆଜିର ଦିନରେ ଆପଣଙ୍କ ଭିତରେ ଭାଇଟାଲିଟି ପେସେନ୍ସ କନ୍ଫିଡେନ୍ସ ଲେବୁଲ୍ ବହୁତ ବେଶୀ ବଢ଼ିଆ ରହିବ। ତେବେ ଆପଣଙ୍କୁ ଓଭର୍ କନ୍ଫିଡେଣ୍ଟ ବିଲକୁଲ ବି ହେବାର ନାହିଁ, କ୍ଲିଙ୍ଗ ବିଜ ମନ୍ତ୍ର ଜପ କରନ୍ତୁ। 3 ଅଫ୍ ସୋର୍ଡ୍ସ ଆସ୍ ଅଫ୍ ୱାଣ୍ଡ୍ସ ମିଥୁନ ରାଶି, ଶୁଭଙ୍କ 5 ଶୁଭ ରଙ୍ଗ ସବୁଜ। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ, କାହାର କଥା ଆପଣଙ୍କ ସମ୍ମାନ ଉପରେ ଆଞ୍ଚ ଆସିପାରେ, କାହାରି କଥାକୁ ନେଇ ଆପଣ ବେଷ୍ଟ ସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି, କେହି ଆପଣଙ୍କୁ ରିଜେକ୍ଟ କରିପାରେ। ଆପଣଙ୍କ କଥାକୁ, ଆପଣଙ୍କ ସମ୍ପର୍କକୁ, ଆପଣଙ୍କର ମାନସିକତାକୁ, ଆପଣଙ୍କର ଇଚ୍ଛାକୁ କେହି ରିଜେକ୍ଟ କରିପାରେ। ସତର୍କ ରହିବାର ଅଛି, ବାକ୍ସଞ୍ଜମ ଆଚରଣ କରିବା ଅଛି ବନ୍ଧୁ ଆପଣଙ୍କୁ। ଆପଣଙ୍କ ଭିତରେ ଆସୁଥିବା ଡିଜାୟାର ଇଚ୍ଛାକୁ ଟିକେ ଦବେଇ ଦିଅନ୍ତୁ, ଇନ୍ସପାଇରେସନ୍ ଭୁଲ ଲୋକଙ୍କ ଦ୍ୱାରା ବିଲକୁଲ ବି ହୁଅନ୍ତୁନି। ଆଜି ଆପଣଙ୍କର ଭିଜନକୁ ଆପଣଙ୍କୁ ସ୍ପଷ୍ଟ କରିବାର ଅଛି, ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ପାୱାରକୁ ଷ୍ଟ୍ରଙ୍ଗ କରିବାର ଅଛି। ଆଜିର ଦିନରେ ଆପଣ ବେଶ୍ ଫ୍ୟାମିଲିଆର ହୁଅନ୍ତୁ, ଆପଣଙ୍କ ଭିତରେ ଆସୁଥିବା କ୍ରିଏଟିଭିଟି ସ୍ପାର୍କକୁ ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଆଗରେ ପରସ୍ୟ ଦିଅନ୍ତୁ, କିନ୍ତୁ ଆଉ କାହା କଥାରେ ନୁହେଁ, ଆପଣ ନିଜ ହିସାବରେ ହିଁ ବଞ୍ଚିବାର ଅଛି। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ, ଯାନବାହନ ଚଲାଇଲା ବେଳେ ବି ସତର୍କତା ଅବଲମ୍ବନ କରିବେ, ଏଙ୍ଗ ବିଜ ମନ୍ତ୍ର ଜପ କରିବେ। କିଙ୍ଗ ଅଫ୍ ସୋର୍ଟ ସାଙ୍ଗକୁ ଇଟ୍ ଅଫ୍ ସୋର୍ଟ କର୍କଟ ରାଶି, ଶୁଭଙ୍କ 3 ଶୁଭ ରଙ୍ଗ ହଳଦିଆ। ବାସ୍ତବତା ଜୀବନର ବାସ୍ତବତା ଅପ୍ରିୟ ସତ୍ୟକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଲାଇଫକୁ ଗୋଟେ ଲିମିଟେସନ୍ କରିଦିଆଯାଇପାରେ, ଆପଣାର ମଣିଷ ଆପଣାର ହେବନି, ଆପଣଙ୍କୁ ପର କରିପାରେ,
କିଛି ସମ୍ପର୍କ ଆପଣଙ୍କ ପାଖରେ ଅସହାୟ ବୋଧ ଆପଣ ଅନୁଭବ କରିବେ, ଯାହାକୁ ବିଶ୍ୱାସ କରୁଥିଲେ ସେ ଆପଣଙ୍କ ବିଶ୍ୱାସରେ ବିଷ ଭରିପାରେ। ପୋଜିଟିଭ୍ ନୁହେଁ, ନେଗେଟିଭ୍ ଥଟ୍, ଚିନ୍ତା ଚେତନା ଆପଣଙ୍କ ଭିତରେ ନିଶ୍ଚିତ ଭାବରେ ବସା ବାନ୍ଧିବ। ହେଲ୍ପଲେସ୍, ଯେମିତି କହନ୍ତି ନିଃସହାୟ ଏବଂ ଅସହାୟ ପଣିଆର ଏକ ମାନସିକତା ଆପଣଙ୍କ ଭିତରେ ଆସିପାରେ। ସବୁଠୁ ବଡ଼ କଥା ହେଲା, ଆପଣ ଯେଉଁ ରୁଲ୍କୁ ତିଆରି କରିଛନ୍ତି ସେ ରୁଲ୍କୁ ଆପଣ ନିଜେ ଭାଙ୍ଗିବାକୁ ବାଧ୍ୟ ହେବେ। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ନିଜର ସିକ୍ରେସିକୁ କାହାକୁ କୁହନ୍ତୁନି, ନିଜର ଦୁଃଖକୁ କାହାକୁ ପରସନ୍ତୁନି, କାରଣ ଅନ୍ୟମାନେ ଆପଣଙ୍କ ଦୁଃଖ ଉପରେ ହସିବେ, ଆପଣ କେହି ବି ସାହାଯ୍ୟ କରିବେନି। ନିଜ କର୍ମ ଉପରେ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, 3 of Cups, 8 of Swords, ଶୁଭଙ୍କ 3 ଶୁଭରଙ୍ଗ ହଳଦିଆ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଆପଣ ଆର ମଣିଷମାନଙ୍କ ଗହଣରେ ଆପଣଙ୍କର ସମୟ ବେଶ୍ ବଢ଼ିଆ ବିତିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରୁଥିଲା ବେଳେ ମାନ ସମ୍ମାନରେ ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳିବ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜୀବନସାଥୀଙ୍କ ସହିତ ଆଗକୁ ବଢ଼ିବା ଏବଂ ଭଲ ଜାଗାକୁ ବୁଲିଯିବା, ଆଜି ସବୁ ଭଲ ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହୁଥିଲା ବେଳେ ଗୋଟେ ଆନନ୍ଦ, ଗୋଟେ କମ୍ୟୁନିଟି ସହିତ ଭଲ ଏନ୍ଜୟମେଣ୍ଟର କଥା କୁହାଯାଇପାରେ। ନିଜର ଖୁସିକୁ ଆପଣ ଏକ୍ସପ୍ରେସ୍ କରିବେ ଏବଂ କିଛି ଦୁଃଖର ଅନୁଭବକୁ ଆପଣ ବେଶ୍ ଦୂରକୁ ଛାଡ଼ିଦେବେ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ଭଲ ଅଫର୍ ମିଳିପାରେ, ଅଟକିଥିବା ରହିଥିବା କାମକୁ ଆପଣ ସମ୍ପାଦନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଗୋଟେ ବଢ଼ିଆ ଦିନଟିଏ ରହିବ। ତେବେ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ୍ ଆନନ୍ଦଦାୟକ ରହିବ, ବେଶ୍ ସୌଭାଗ୍ୟଦାୟକ ରହିବ, ବେଶ୍ କର୍ମଦାୟକ ରହିବ। ଘୃଣୀ ସୂର୍ଯ୍ୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଦ ଚାରିଓଡ଼ ସାଙ୍ଗକୁ 5 of Pentacles ଆସୁଛନ୍ତି। ଶୁଭଙ୍କ ବାନ୍ଧ ଶୁଭରଙ୍ଗ ସବୁଜ। ତେବେ କଥା ହେଲା ଯେ ଆପଣଙ୍କୁ ଆଜି ନିଜ ଉପରେ ଭରସା କରିବାର ଅଛି, ନିଜ ବଳ ଉପରେ ଭରସା କରିବାର ଅଛି, ନିଜ ବୁଦ୍ଧି ଉପରେ ଭରସା କରିବାର ଅଛି, ଆଉ କାହା ଉପରେ ନୁହେଁ। ଆପଣ ଯେତିକି ପରିଶ୍ରମ କରିବେ ସେହି ଅନୁସାରେ ଫଳ ଆପଣଙ୍କୁ ମିଳିବନି, କିନ୍ତୁ ତଥାପି ବି ଆପଣଙ୍କ ଭିତରେ ଗୋଟେ ଜିଦ୍ ଆସିବ ଯେ ହଁ, ମୋତେ ଜିତିବାର ଅଛି। ବିଳମ୍ବେ କାର୍ଯ୍ୟ ସିଦ୍ଧି ନେୟାରେ, ଆପଣ ବିଳମ୍ବରେ ସମସ୍ତ କାର୍ଯ୍ୟକୁ ସିଦ୍ଧି କରିବେ। ତେବେ ଆପଣଙ୍କ ଭିତରେ ୱିଲ୍ ପାୱାର, ଗୋଟେ ଇଚ୍ଛା ଶକ୍ତିର ବୃଦ୍ଧି ହେବ, ସକ୍ସେସ୍ ତ ନିଶ୍ଚିତ ହେବେ, ଭିକ୍ଟୋରି ଆପଣଙ୍କର ହିଁ ହେବ। ଗୋଟେ ବ୍ରେକ୍ ଥ୍ରୋ ପାଇବେ, ଯେଉଁ ଅସଫଳତାର ସଫଳତା ଆଡ଼କୁ ଆପଣଙ୍କ ଭିତରେ ପଭର୍ଟି ଦୂରେଇଯିବ, ନିଡ୍ ଆବଶ୍ୟକତା ବଢ଼ିଯିବ, କିନ୍ତୁ ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ଭିତରେ ଆପଣ ହୁଏତ ଆଗକୁ ବଢ଼ିପାରନ୍ତି। ଆପଣଙ୍କୁ ନିଜ ଜୀବନ ସହିତ ସ୍ଥିର ରହିବାର ଅଛି, କର୍ମ ସହିତ ସ୍ଥିର ରହିବାର ଅଛି, ବନ୍ଧୁମାନଙ୍କ ସହିତ ଜୀବନଶୈଳୀ ସହିତ ସ୍ଥିର ରହିବାର ଅଛି, ଏବଂ ଆଉ କାହା କଥାରେ ନିଜ ପ୍ରିୟ ମିତ୍ରକୁ ଛାଡ଼ନ୍ତୁନି। ଏଙ୍ଗ ବିଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି, ଦ ହର୍ମିଟ୍ ସାଙ୍ଗକୁ 6 of Pentacles, ଶୁଭଙ୍କ 6 ଶୁଭରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କ ଆଲୋକ ରାସ୍ତା ଦେଖି ପାରନ୍ତି। ଆଜି ନିଜ ଦୁଃଖକୁ ଭୁଲି ଯାଇ ଅନ୍ୟମାନଙ୍କ ଦୁଃଖରେ ଆପଣ ସହଭାଗିତା ହାସଲ କରିପାରନ୍ତି। ତେବେ କଥା ହେଲା, ଆପଣଙ୍କ ଭିତରେ ଗୋଟେ ଚ୍ୟାରିଟି ବା ଗୋଟେ ଦାନ ଧର୍ମର କଥାଟିଏ ବୃଦ୍ଧି ପାଇପାରେ, ଗୋଟେ ସମ୍ମାନ ବୋଧର କଥା ବୃଦ୍ଧି ପାଇପାରେ, ନିଜ ସୁଖକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଆପଣ ଇଚ୍ଛା ପ୍ରକାଶ କରିପାରନ୍ତି। ଆଜି ବହୁତ ଦିନର ମାନସିକ ବୋଝକୁ ଆପଣ କାଢ଼ି ଫୋପାଡ଼ି ଦେଇ ଅନ୍ୟମାନଙ୍କ ସହିତ ଗୋଟେ ସୁଖର ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟ ବେଶ୍ ବଢ଼ିଆ ରହିବ, ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ, କର୍ମଜୀବନ ବହୁତ ବଢ଼ିଆ ରହିବ, ଆର୍ଥିକ ସୁଖ ମିଳିବ, ସାଂସାରିକ ଜୀବନର ସୁଖ ସମୃଦ୍ଧିର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ଅଭାବ ବହୁତ ଦୂର ହେବ, କର୍ମଜୀବନ ବେଶ୍ ବଢ଼ିଆ ରହିବ, ଆଜିର ଦିନରେ ଭାବୁଥିବା କଥା ସବୁ ସତ ହେବ। କ୍ଲିଙ୍ଗ ବିଜ ମନ୍ତ୍ର ଜପ କରିବେ। ବିଛା ରାଶି, ଏଗେନ୍ ଦ ଚାରିଅର୍ ଦ ମୁନ୍, ଗୋଟିଏ ପଟେ ବାସ୍ତବତାର ଅନୁଭବ ବେଳେ ଆରପଟେ ଗୋଟେ ସ୍ୱପ୍ନିଳ ଦୁନିଆ ଭିତରେ ଆପଣ ହଜିବାକୁ ଭଲ ପାଇବେ। ତେବେ ଆପଣଙ୍କ ପାଇଁ ଶୁଭଙ୍କ 8 ଶୁଭରଙ୍ଗ ଲାଲ, ଗୋଟିଏ ଦିଗରେ ଆପଣ ସ୍ୱପ୍ନ ବିଳାସୀ ହୁଅନ୍ତୁନି, ବାସ୍ତବ ଭିତରେ ଯାଆନ୍ତୁ, କାରଣ ଆଜି ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ପ୍ରତିଟି କାମ ଆପଣଙ୍କର ଆଗକୁ ଘୁଞ୍ଚିପାରେ। ଗୋଟେ ମିଷ୍ଟ୍ରି ଭିତରେ, ଗୋଟେ ଇଲ୍ୟୁଜନ୍ ଭିତରେ, ଗୋଟେ ଅନ୍ସର୍ଟେନିଟି ଭିତରେ ଆଜି ଦିନ କାଟିପାରନ୍ତି ଆପଣ। ଅନ୍ୟମାନେ ଆପଣଙ୍କୁ ମିଛ ଆଶ୍ୱାସନା ଦେବେ, ମିଛ ଆଶା ଦେବେ, କିନ୍ତୁ ଆଶା ନିରାଶାରେ ବଦଳେଇ ଦେବେ। ଆପଣଙ୍କୁ ବାସ୍ତବବାଦୀ ହେବାର ଅଛି, ଯାହା ଏବେ କରିବେ ତ ଏବେ କରନ୍ତୁ, ନାହିଁ ତ ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ଯେଉଁ ମଣିଷ କହୁଛି ସାହାଯ୍ୟ କରିବି ଦେଖିବା, ତାକୁ ଆପଣ ଭୁଲି ଯାଆନ୍ତୁ, ଅନ୍ୟ ରାସ୍ତା ଦେଖନ୍ତୁ। ତେବେ ବିଛାରାଶିର ବ୍ୟକ୍ତିମାନେ ଆଜି ବାସ୍ତବବାଦୀ ହେବା ଆପଣଙ୍କୁ ନିହାତି ଦରକାର। କାହାରି କଥାରେ ବିଶ୍ୱାସ କରି କୌଣସି ଫିନାନ୍ସିଆଲ ଇନ୍ଭେଷ୍ଟମେଣ୍ଟର ଷ୍ଟେପ୍ ବିଲକୁଲ ନିଅନ୍ତୁନି। ଯେଉଁମାନେ ସେୟାର ମାର୍କେଟରେ ବିଜନେସ୍ କରୁଛନ୍ତି ସେମାନେ ଭାବିଛନ୍ତି ପଇସା ଲଗେଇବା ବେଶ୍ ଭଲ ହେବ। ତ ବିଛାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ମତମତାନ୍ତରର ସୂତ୍ରପାତ ଘଟିପାରେ। କିଙ୍ଗ ବିଜ ମନ୍ତ୍ର ଜପ କରନ୍ତୁ। ଜଜ୍ମେଣ୍ଟ ଏବଂ କିଙ୍ଗ ଅଫ୍ ସୋର୍ଟସ୍ ଧନୁରାଶିର ବ୍ୟକ୍ତିମାନେ, ଶୁଭଙ୍କ 3 ଶୁଭରଙ୍ଗ ହଳଦିଆ, ଗୋଟେ ରିବାର୍ଥ ହେଲା ଭଳି ଲାଗିବ, ନ ହେବା କାମ ହେଇଯିବ, ଅଟକିଥିବା ଅର୍ଥକୁ ଫେରିପାଇବେ। ବର୍ତ୍ତମାନ କଥା ହେଲା ଯେ ଇନ୍ଭାଇଟେସନ୍, କାହାର ଗୋଟେ ଇନ୍ଭାଇଟେସନ୍ ଆପଣ ପାଇବେ, ଯେଉଁ ମଣିଷର ଇନ୍ଭାଇଟେସନ୍ ପାଇବେ ବୋଲି ଆପଣ
आशा ही करनथिले तबे कथा ला वास्तवता जीवन रो वास्तवता मनर वास्तवता गोटे अनुभव रो वास्तवता भितर आपण गति करि पारंती कर्ममय जीवन चर्यार कथाटी मध्य कहा पारे आर्थिक सुख मध्य आपनको मिलिबो तबे आजर दिन आपनको पई सम्मानदायक रहिबो किछि नुवा काम हाथकु नै पारंती नुवा काम प्रति इंटरेस्ट हो पारंती गोटे नुआ कर्म जीवन सहित आपंकर संश्लिष्टता आसीपे सब भितर घर को अतिथि आगमन घटव धनुराशि व्यक्ति मैंने आज दिन में आपन को गोटे सम्मानदायक स्थित निश्चित भाव में मिले अन्न मान भल पाइबा सम्मान बोधी सब पाला बेले विद्यार्थी मैंने आज दिन फायदा निश्चित भाव में ने शत्रु मित्रता आचरण कर बृहस्पति नम ए मंत्र जप करेंगे आस अफ वांस सेवेन अफ वांस बढ़िया कथा ये फायर एनर्जी कथा कहते शुभंग न शुभरंग कफि कलर तेज कथा आप इच्छा मैंने चरितार्थ हे अन्य आपको भल दिगर इन्स्पायर करेंगे आपंक विजन दृष्टि बे शीघ्र रपण भितर क्रिएटिविटी पावर बेस दृढ़ हे क्रिएटिविटी स्पार्क गोटे झलक अन्य देखिए अभिभूत हे आप आज साहसिकतार सहित प्रति कार्य को संपादन करेंगे मान सम्मान कथा कह पाए आपं भितर डिटरमिनेसन रवर बेस बढ़ी आपत साहसी हे प्रति कम को अति बढ़िया से संपादन करेंगे तबे मकर राशि व्यक्ति माने अर्थकृ अनर्थ आसी पारे आपण अर्थ को भाविचिंती व्यय करिवे कार्य सहित मतभेद मतमतांतर करिवे नाही शब्दमान को भाविचिंती व्यय करिबा उचित होबा आपण को पाई सबु भितरे इन्वेस्टमेंट रु दूरे कि रहंतु निज कर्म सहित निज को संश्लिष्ट रखंतु कर्म उपरे आपण को कंसंट्रेट करिवार अछि एवं आजर दिन रे आपण जति कि जहां इच्छा रखछि करिवा पई तबु धीर मंत्र गतरि करंतु स्पीडली जदि आपण किछि करुछन्ति होय त आपण द्वारा किछि भूल निष्पत्ति निया जाय पारे तबे मकर राशि रो व्यक्ति माने आजर दिन आपण को पई जति कि सम्मानदायक रहिबो सेति कि आपण को चिंताजनक मध्य रहि पारे अतः आपण को गोटे मैथमेटिक्स हिसाब रे जीवन को नबार अछि कहा उपरे भरोसा करिवे कहा उपरे भरोसा करिवे सेही हिसाब रे जीवन को निर्वाह करिवार अछि कारण एमिति रे आपण शनि रो 7.5 टु प्रभाव टु मुक्त नुहंती अतः आपणार मनुष्य पर करिवा आपणार मनुष्य धोखा देवा आपणार मनीष भूल भूलैया भितर आपको फसई देवा ये गोटे नुआ कथ नुहे जो कहते पणस खाइब आउ जन मुंडे अठा बड़ा हे तो से सबू न्याय भितर आपर्त संपूर्ण भाव उद्धार पाई अतः आपन को निज जीवन सहित बास्तवता सहित कनसेट्रेट करार शनिश्चराय नम ये मंत्र जप करेंगे टेन अफ वांस द हरमिट कुंभ राशि शुभंग न शुभरंग कफि कलर तेज कथा आपन को ओभर बर्डन हो पाए जी बोझ आप नई पारे सेतिक बोझ आपण मुंडे लदि दि जापे आपन को बास्तवतार सहित जीवार अच्छी जीक कम मिलूँ ताको आप करम को नहीं प्रतिवाद कले आपण जीवन उपरे आघात पक पारे अतः आपण निज कर्म को नहीं केबे काहा को प्रतिवाद करें जीक कम अन्य दौरान से आप बस हो पारती से आप मैनेजर हो पारती से आपण बाबा हो पारती गार्डियन हो पारती तो आपन को से भितर जीवन निर्वाह करार अच्छी कथा है आज दिन में दूरस्थान को भी जात्रा करती कर्म जीवन भी बहुत बढ़िया रहिबो किंतु निजर हेल्थ बा स्वास्थ्यर जत्न आपन को नबाकु पड़िबो दूरस्थान को यात्रा करिवे किंतु भाविचिंती पदक्षेप नेबे काहा को एणुतुणु कहिबा पूर्वर मध्ये भाविबाकु पड़िबो कारण ठीक कथा कहुतला बेले अन्य मान तार भूल अर्थ भी नै पारंती जेहेतु शनिंकर प्रथमार्धर प्रभाव आपन को पर पड़ुछि ओम संग शनिश्चराय नमः ई मंत्र को आपन जप करिवार अछि एबे अंतिम राशि मीन राशि रो कथा द चारियोट सांग को किंग ऑफ पेंटाक्लिस शुभंग तीन शुभरंग हळदिया तबे मीनराशि व्यक्ति मैंने आपंप काड़ा सुचंती युव कथ तो आपन को कौन करार अच्छी ना निज कर्म जीवन उपर कनसेट्रेट कर आर्थिक सुख आर्थिक अभाव बोध ठू दूरे कि रही अच्छे आज दिन में आपन को बहुत बढ़िया अर्थप्राप्ति घटव दूरस्थान को जित्रा करेंगे भल सम्मान आपको मिल मान सम्मान वृद्धि हे आर्थिक सुख आपको मिल अन्य भल पाइबा भितर जीवन निर्वाह हे आज दिनचर्या किसी सेविंगस आड़ आपको बाट कढ़ नबू निजर कर्मचारी निजर व्वेल विश्वर मानक भल पाइबा आपको बहुत बेस मिल दूरस्थान को यात्रा भी करेंगे आज सांसारिक जीवन सुख सौभाग्य समृद्धि कथा कह पाए अन्न मान भल पाइबा भितर आपको जीवन निर्वाह करने को पड़े घर को अतिथि आगमन घटी पारे सुखाद्य भोजन अवसर हो पाए तेज आज दिन में बेस टायर्ड फिल हे गोटे कर्म क्लांत अविश्रांत कर्म प्रभाव टी पड़े और बृहस्पति नम ही मंत्र जप करते आज विशेष उपाय बहुत बढ़िया कथे कहूँ आपको मन रखा पड़ो अति सरल एवं सहज उपाय जमी अर्थर समस्त आवश्यकता अच्छी जीवन में किसी लोकों अभियोग थाए जे सार बहुत इनकम होटुनि कहीं गोटे बढ़िया टेक्निकटे आज्ञा कहूँ सहज उपाय यहाँ आपत देखिए आप सेविंगस करवा स्टार्ट करेंगे कौन करेंगे नर्थ ईस्ट कर्नर में जदि आप छात अच्छी तो ठीक अच्छे छात ना आप बेयर फिल्ड ओपन फिल्ड जो आकाश थी
କିଛି ଛାତ ନଥିବ ସେଇ ଜାଗାରେ ହିଁ ପ୍ରୟୋଗଟି ଆପଣ କରିବାକୁ ପଡ଼ିବ। ଖାଲି ଗୋଟିଏ ମାଠିଆ ଟିକେ ନେବାର ଅଛି, ତଳେ କିଛି ଧାନ ଆପଣ ଭରି ଦିଅନ୍ତୁ, ସେ ଧାନ ଉପରେ ଆପଣ ମାଠିଆ ରଖିଦିଅନ୍ତୁ। ମାଠିଆ ଭିତରେ କିଛି ପକାଇବାର ନାହିଁ, କେବଳ କିଛି ହଳଦୀ ପକାଇ ଦିଅନ୍ତୁ, ଯେମିତି ପାଣିଟି ହଳଦିଆ ରଙ୍ଗର ଦେଖାଯିବ। ବାସ୍ ସେଇ ମାଠିଆ ପାଖରେ ଆପଣ ତଳେ ଗୋଟିଏ ତମ୍ବାର ପାତିଆ ରଖିଦିଅନ୍ତୁ, ତମ୍ବା ପାତିଆରେ ସ୍ତ୍ରିଙ୍ଗ ଲେଖିଦିଅନ୍ତୁ। ସ୍ତ୍ରିଙ୍ଗ ଲେଖିଥିବା ପାତିଆ ଉପରେ ସବୁଦିନ ଆପଣଙ୍କୁ ରାଶି ତେଲର ଦୀପ 21 ଡେଜ୍ 21 ଦିନ ପର୍ଯ୍ୟନ୍ତ ଜଳାଇବାକୁ ପଡ଼ିବ। 21 ଦିନ ପୂର୍ଣ୍ଣ ହୋଇଗଲା ପରେ ସେ ଯେଉଁ ପାଣିଟି ଥିବ ସେ ପାଣିକୁ ଘରର ଚାରିଆଡ଼େ ଆପଣ ସିଞ୍ଚି ଦିଅନ୍ତୁ। ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ଗୋଟେ ସେଟା ଦେବ। ଯେଉଁ ଆପଣଙ୍କ ପାଖରେ ଅଭିଯୋଗ ଥାଏ ଯେ ମୋତେ ଅର୍ଥ ଅଣ୍ଟୁନି, ଘରକୁ ପଇସା ଆସୁଛି ସେଟା ଅଣ୍ଟୁନି, ତାହେଲେ ଗୋଟେ ବଢ଼ିଆ ଭାଇବ୍ରେଟିଭ୍ କଥା ଆପଣଙ୍କ ଘରେ ଆସିବ ଏବଂ ଆପଣଙ୍କ ଘରେ ଅର୍ଥର ନିୟନ୍ତ ଭାବ ଧୀରେ ଧୀରେ ଦୂର ହୋଇଯିବ। ଆଉ ଗୋଟେ ବଢ଼ିଆ ଟେକ୍ନିକ୍ରେ ତାଦ୍ୱାରା କହୁଛି, ତାକୁ ବି ମନେ ରଖନ୍ତୁ। ଘରେ ଆପଣ ଏଇ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେଲେ ଘରେ ଅର୍ଥାଭାବ ଦୂର ହୋଇଯାଏ। କ'ଣ ସେ କଥାଟି ନା, ଆପଣ ଘରେ କୌଣସି ବି ଗୋଟିଏ ସଦସ୍ୟଙ୍କୁ ସୂର୍ଯ୍ୟ ଉଦୟ ପରେ ଶୋଇବାକୁ ଦିଅନ୍ତୁନି, ସୂର୍ଯ୍ୟ ଉଦୟ ପୂର୍ବରୁ ସମସ୍ତଙ୍କୁ ଉଠିଯିବାକୁ କୁହନ୍ତୁ। ଯଦି ଆପଣଙ୍କ ଘରେ ଜଣେ ବି ମଣିଷ ସୂର୍ଯ୍ୟ ଉଦୟ ପରେ ଶୋଇ ରହୁଛନ୍ତି ତେବେ ଆପଣଙ୍କ ଘରେ ଅର୍ଥାଭାବ ଦେଖାଯିବ ଏବଂ ଏହି ଅଭିଯୋଗଟି ଆପଣଙ୍କ ରହିବ ଯେ ପଇସା ଆସୁଛି ଅଣ୍ଟୁନି, ଯାଉଛି କୁଆଡ଼େ। ତ ଏହି ଦୁଇଟି ପ୍ରକ୍ରିୟା ଆପଣଙ୍କୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ ଯଦି ଅର୍ଥାଭାବକୁ ଆପଣ ଦୂରେଇବାକୁ ଚାହୁଁଛନ୍ତି। ତ ଏଇ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇଛି ଶୋକୁ ଏଣ୍ଡ ଅଫ୍ କରିବାକୁ। ଆପଣ ଭଲ ପାଇବେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବାସ୍ତୁର ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ମଧ୍ୟ ଫେସବୁକ୍ରେ ବି ଫଲୋ କରିପାରିବେ ଦେବୀ ପ୍ରସାଦ ମହାପାତ୍ର। ତ ସବୁଦିନ ନୂଆ ନୂଆ ଭିଡ଼ିଓ ଆସେ ଏବଂ ତାକୁ ଆପଣ ଫଲୋ କରିପାରିବେ। ତେବେ ଏଇ ଥିଲା ଆଜିର କାର୍ଯ୍ୟକ୍ରମ, ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।